ଭିଜିଲାନ୍ସ ଦଳରେ କୋଟିପତି ପଞ୍ଚାୟତ ନିର୍ବାହୀ ଅଧିକାରୀ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେରଜୋଳି ପଞ୍ଚାୟତର ପିଓ ସନ୍ତୋଷ ସାହୁଙ୍କ ଘରେ ଚଢ଼ାଉ, ବାସଭବନ ସମେତ ଏକକାଳୀନ ପାଞ୍ଚଟି ସ୍ଥାନରେ ରେଡ୍। ଲୋକଙ୍କୁ ମିଳୁନି ଆବାସ ଯୋଜନାରୁ ଲାଭ, ଜଗତସିଂହପୁରରେ ଆନ୍ଦୋଳନକୁ ଓହ୍ଲାଇଲେ 30ଟି ଗାଁର ସରପଞ୍ଚ, ବାଲିକୁଦା ବ୍ଲକ ଅଫିସ ଆଗରେ ଧାରଣା, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚେତାବନୀ। ମୟୂରଭଞ୍ଜ 49 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା, ବାଙ୍ଗିରପୋଷି ଘାଟିରେ ଭାରସାମ୍ୟ ହରାଇ 100 ଫୁଟ ତଳକୁ ଖସି ପିଆଜ ବୋଝେଇ ଟ୍ରକ୍, 2 ମୃତ ଜଣେ ଗୁରୁତର। ରାଉରକେଲାରେ ଟ୍ରକ୍ ଦୁର୍ଘଟଣାରେ 2 ମୃତ। ରାଜ୍ୟରେ ପୁଣି 65 ଜୀବନ ନେଲା ମହାମାରୀ, ଖୋର୍ଦ୍ଧାରୁ ସର୍ବାଧିକ 20 ମୃତ, ସେବେଳେ 24 ଘଣ୍ଟାରେ 1078 ନୂଆ ପଜିଟିଭ, ଖୋର୍ଦ୍ଧାରୁ 372 ଓ କଟକରୁ 147 କେସ୍। ଏବଂ କେନ୍ଦୁଝର ତେଲକୋଇ ରେଞ୍ଜରେ ହାତୀ ଆତଙ୍କ, ଘର ଭାଙ୍ଗିବା ସହ ଫସଲ ନଷ୍ଟ କଲେ 8 ଟିକିଆ ହାତୀପଲ, ବନ ବିଭାଗ ନୁହେଁ ନିଜେ ଘଉଡ଼ାଇଲେ ଲୋକେ ହାତୀ। ବର୍ଷେ ହେଲା ବିଳମ୍ବିତ ରାତିରେ ଗ୍ରାମବାସୀଙ୍କୁ ଆଖିକୁ ଆସୁନି ନିଦ,